मनोवृत्ति आमମାନଙ୍କ जीवନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଲନ୍ତୁ ଜାଣିବା मनोवृत्तिर କିଛି ଗୁରୁତ୍ୱ। ମେଳା ମହୋତ୍ସବରେ ବେଲୁନ ବିକ୍ରି କରି ଲୋକଟିଏ ଚଳୁଥାଏ। ତା ପାଖରେ ଲାଲ, ହଳଦୀ, ନୀଳ, ସବୁଜ ଆଦି ଅନେକ ରଙ୍ଗର ବେଲୁନ ଥାଏ। ଯେତେବେଳେ ତା ବେପାର କମିଯାଏ, ସେ ହିଲିୟମ ଗ୍ୟାସ ଭର୍ତ୍ତି କରି ବେଲୁନଟିଏ ଆକାଶକୁ ଛାଡ଼ିଦିଏ। ବେଲୁନଟି ଆକାଶକୁ ଉଡ଼ିଯିବାର ଦୃଶ୍ୟ ପିଲାମାନେ ଯେମିତି ଦେଖନ୍ତି, ସେମାନେ ତା ଆଡ଼କୁ ଧାଇଁ ଆସନ୍ତି ଆଉ ବେଲୁନ କିଣିବାକୁ ଚାହାନ୍ତି। ପୁଣି ତାର ବିକ୍ରି ବଢ଼ିଯାଏ। ଏଇଭଳି ଲୀଳା ଦିନ ସାରା ଚାଲେ। ଏମିତି ଦିନେ ସେ ବେଲୁନ ବିକ୍ରି କରୁଛି, ହଠାତ୍ ତାକୁ ଲାଗିଲା ଯେମିତି କେହି ତା କୁର୍ତ୍ତାକୁ ଟାଣୁଛି। ଫୁଲି ପଡ଼ି ଦେଖେ ତ ଛୋଟ ପିଲାଟିଏ। ପିଲାଟି ତାକୁ ପଚାରିଲା, ଯଦି ତମେ କଳା ବେଲୁନଟି ଆକାଶକୁ ଛାଡ଼ିବ, ସେଇଟା କ'ଣ ଆକାଶକୁ ଉଡ଼ିଯିବ? ପିଲାଟିର ଆଗ୍ରହ ଦେଖି ସେ ଖୁବ୍ ଶ୍ରଦ୍ଧାରେ କହିଲା, ବାବୁରେ, ବାହାର ରଙ୍ଗ ନୁହେଁ, ତା ଭିତରେ ଯାହା ସବୁ ଅଛି ତାରି ଯୋଗୁଁ ବେଲୁନଟି ଆକାଶକୁ ଉଡ଼ି ଯାଉଛି। ବେଲୁନଟି ପାଇଁ ଯାହା, ଆମମାନଙ୍କ ଜୀବନ ପାଇଁ ବି ଠିକ୍ ସେଇଆ। ଆମ ଭିତରର ସାମର୍ଥ୍ୟ ହିଁ ଆମମାନଙ୍କୁ ଉପରକୁ ଉଠାଇ ନିଏ। ଏହି ସାମର୍ଥ୍ୟ ହେଉଛି ଆମର ମନୋବୃତ୍ତି। କିଛି ଲୋକ, କୌଣସି ସଂସ୍ଥା ବା ଦେଶ ଅନ୍ୟମାନଙ୍କ ତୁଳନାରେ କାହିଁକି ଅଧିକ ସଫଳ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ସେମାନଙ୍କ ସଫଳତା ପଛରେ ଏମିତି କିଛି ଗୋପନ ରହସ୍ୟ ନାହିଁ। ଅସଲ କଥା ହେଲା, ସଫଳ ଲୋକଙ୍କର ଚିନ୍ତାଧାରା ଓ କାର୍ଯ୍ୟଗୁଡ଼ିକ ଅଧିକ ଫଳପ୍ରଦ। ମଣିଷମାନେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୂଳଧନ, ଏ ସରଳ ସତ୍ୟ ପ୍ରତି ସେମାନେ ସଚେତନ ରହିଥାନ୍ତି ଏବଂ ମଣିଷମାନଙ୍କ ଉପରେ ଆସ୍ଥା ରଖି ସେମାନେ କାମ କରିଯାଆନ୍ତି। କୌଣସି ବ୍ୟକ୍ତି, ସଂସ୍ଥା ବା ଦେଶ ସଫଳତା ଲୋକ ଚରିତ୍ର ଉପରେ ସତତ ନିର୍ଭରଶୀଳ ବୋଲି ମୁଁ ବିଶ୍ୱାସ କରେ। ପୃଥିବୀର ବହୁ ବଡ଼ ବଡ଼ ବ୍ୟବସାୟିକ ସଂଗଠନର କର୍ମକର୍ତ୍ତା କହନ୍ତି, ଯଦି ଲୋକମାନଙ୍କର ମନୋଭାବରେ ପରିବର୍ତ୍ତନ ହୁଅନ୍ତା, ତେବେ ସମସ୍ତେ ଭଲରେ ମିଳିମିଶି କାମ କରିପାରନ୍ତେ ଏବଂ ତା ଫଳରେ କ୍ଷତିର ପରିମାଣ କମିଯାଆନ୍ତା। କର୍ମଚାରୀମାନେ ଅଧିକ ବିଶ୍ୱସ୍ତ ହୁଅନ୍ତେ ଏବଂ ଅନୁଷ୍ଠାନଟିର କାମ କରିବାର ପରିବେଶ ଆହୁରି ଅନୁକୂଳ ହୋଇପାରନ୍ତା। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ୱିଲିୟମ ଜେମ୍ସ ଏକଦା କହିଥିଲେ ଯେ, ଆମ ସମୟର ଆବିଷ୍କୃତ ସବୁଠାରୁ ବଡ଼ ତଥ୍ୟ ହେଲା ମଣିଷମାନେ। ସେମାନଙ୍କର ମନୋବୃତ୍ତି ବଦଳାଇ ଦେଇପାରିଲେ ସେମାନେ ନିଜ ଜୀବନ ମଧ୍ୟ ପରିବର୍ତ୍ତନ ଆଣିପାରିବେ। ଯେକୌଣସି ବ୍ୟବସାୟ ପାଇଁ ମାନବ ସମ୍ବଳ ହିଁ ସବୁଠାରୁ ବଡ଼ ମୂଳଧନ, ଏକଥା ଅନୁଭୂତ ସିଦ୍ଧ। ଆର୍ଥିକ ପୁଞ୍ଜି ବା ଯାନ୍ତ୍ରିକ ଉପକରଣ ଅପେକ୍ଷା ମାନବ ସମ୍ବଳର ମୂଲ୍ୟ ବହୁତ ଅଧିକ। ଦୁର୍ଭାଗ୍ୟର କଥା ଏହା ହିଁ ଯେ ସେ ସବୁଠାରୁ ଅଧିକ ଅବହେଳିତ। ମଣିଷମାନେ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି, ଅଥଚ ପୁଣି ସେହିମାନେ ହିଁ ସବୁଠାରୁ ଅଧିକ ବିପଦର କାରଣ ହୋଇପାରିବେ।